ଦୀର୍ଘ 26 ଦିନ ଧରି ମୁମ୍ବାଇର ଆର୍ଥର ଜେଲ୍ରେ ଦିନ ଗଣୁଥିବା ଷ୍ଟାର କିଡ୍ ଆର୍ୟନ୍ଙ୍କୁ ବେଲ୍ ମିଳିଛି। ଖୁବ୍ ଶୀଘ୍ର ସେ ଜେଲ୍ରୁ ମୁକୁଳିବେ। ଡ୍ରଗ୍ ପାର୍ଟି ମାମଲାରେ ଫସିଥିବା ଆର୍ୟନ୍ଙ୍କୁ ମୁକୁଳାଇବା ପାଇଁ ବାପା ଶାହରୁଖ ଖାନ୍ ଦିଲ୍ଲୀର ବରିଷ୍ଠ ଓକିଲ ମୁକୁଲ ରୋହତଗୀଙ୍କୁ ନିଯୁକ୍ତି ଦେଇଥିଲେ। ଖାସ୍ ଏଥିପାଇଁ ଦିଲ୍ଲୀରୁ ମୁମ୍ବାଇ ଆସିଥିଲେ ମୁକୁଲ। କଷ୍ଟକର ମାମଲାରେ ଲଢ଼ିବା ପାଇଁ ଜଣାଯାଉଥିବା ମୁକୁଲ କେସ୍ ଲଢ଼ିବା ପାଇଁ ମୋଟା ଅଙ୍କର ଫିସ୍ ମଧ୍ୟ ନିଅନ୍ତି। ଦଙ୍ଗା ଭଳି ମାମଲାରେ ଦିନେ ଗୁଜରାଟ ସରକାର ମଧ୍ୟ ମୁକୁଲଙ୍କ ସହଯୋଗ ଲୋଡ଼ିଥିଲେ। ତେବେ କିଏ ଏହି ମୁକୁଲ ରୋହତଗୀ, ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। ଗତ ଅକ୍ଟୋବର 2 ତାରିଖରେ କଡ଼େଲିଆ ଜାହାଜରେ ଚାଲୁଥିବା ଡ୍ରଗ୍ ପାର୍ଟିରୁ ଆର୍ୟନ୍ ଖାନ୍ ଗିରଫ ହୋଇଥିଲେ। ଆର୍ୟନ୍ଙ୍କୁ ମୁକୁଳାଇବା ପାଇଁ ଶାହରୁଖ, ସତୀଶ ମାନସିନ୍ଦେ ଓ ଅମିତ ଦେଶାଇଙ୍କ ଭଳି ସେଲିବ୍ରିଟି ଓକିଲଙ୍କ ସହାୟତା ନେଇଥିଲେ। ସ୍ପେଶାଲ କୋର୍ଟ, ଲୋୟର କୋର୍ଟ ଓ ସେସନ କୋର୍ଟରେ ଆବେଦନ ପରେ ମଧ୍ୟ ଆର୍ୟନ୍ ଏବଂ ତାଙ୍କ ବନ୍ଧୁ ଅର୍ବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ବେଲ୍ ମିଳିପାରିନଥିଲା। ତେବେ ଗତକାଲି ମୁମ୍ବାଇ ହାଇକୋର୍ଟ ଏ ସମସ୍ତଙ୍କ ବେଲ୍ ମଞ୍ଜୁର କରିଛନ୍ତି। ବେଲ୍ ମିଳିବା ପରେ ମୁକୁଲ କହିଛନ୍ତି ଏହି ମାମଲା ତାଙ୍କ ପାଇଁ ସାଧାରଣ। ସେ ଖୁସି ଯେ ସେମାନଙ୍କୁ ବେଲ୍ ମିଳିଗଲା। ଆର୍ୟନ୍ ପାଇଁ କେସ୍ ଲଢ଼ି ଚର୍ଚ୍ଚାକୁ ଆସିଥିବା ବିଶିଷ୍ଟ ଓକିଲ ମୁକୁଲ ରୋହତଗୀ ଦେଶର ପୂର୍ବତନ ଆଟର୍ଣ୍ଣି ଜେନେରାଲ ରହିସାରିଛନ୍ତି। ଏହା ପୂର୍ବରୁ ସେ ବହୁଚର୍ଚ୍ଚିତ କେସ୍ ଲଢ଼ିଛନ୍ତି। 2002ରେ ମୁକୁଲ ଗୁଜରାଟ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟରେ ଗୁଜରାଟ ସରକାରଙ୍କ ପକ୍ଷରୁ ଲଢ଼ୁଥିଲେ। ସେହିପରି ଗୁଜରାଟରେ ଫେକ୍ ଏନ୍କାଉଣ୍ଟର, ବେଷ୍ଟ ବେକରୀ କେସ୍, ଯୋଗେଶ ଗୌଡ଼ା ହତ୍ୟା ମାମଲା, ଜାହିରା ଶେଖ ଭଳି ବହୁ କେସ୍ ଲଢ଼ି ସେ ଚର୍ଚ୍ଚାକୁ ଆସିଥିଲେ। ରିପୋର୍ଟ ଅନୁଯାୟୀ ମୁକୁଲ ଗୋଟିଏ ଶୁଣାଣି ପାଇଁ ପ୍ରାୟ 10 ଲକ୍ଷ ଟଙ୍କାର ଫିସ୍ ନେଇଥାନ୍ତି। ତେବେ ଆର୍ଟିଆଇ ତଥ୍ୟରୁ ଜଣାପଡ଼େ ଜଜ୍ ବିଏଚ୍ ଲୋୟା କେସ୍ ପାଇଁ ମୁକୁଲଙ୍କୁ ମହାରାଷ୍ଟ୍ର ସରକାର 1,21,00,000 ଟଙ୍କା ଦେଇଥିଲେ। ମୁମ୍ବାଇର ସରକାରୀ ଲ କଲେଜରୁ ଓକିଲାତି ପଢ଼ିବା ପରେ ମୁକୁଲ ପ୍ରଖ୍ୟାତ ଓକିଲ ଯୋଗେଶ କୁମାର ସବରୱାଲଙ୍କ ନିକଟରେ ପ୍ରାକ୍ଟିସ୍ କରୁଥିଲେ। 1993ରେ ମୁକୁଲ ଦିଲ୍ଲୀ ହାଇକୋର୍ଟରେ ସିନିୟର କାଉନସିଲ ଭାବେ ଯୋଗ ଦେବା ପରେ 1999ରେ ଆଡିସିନାଲ ସଲିସିଟର ଜେନେରାଲ ଭାବେ ଯୋଗ ଦେଇଥିଲେ। 2014 ଜୁନ୍ରୁ 2017 ଜୁନ୍ ପର୍ଯ୍ୟନ୍ତ ସେ ଦେଶର 14ତମ ଆଟର୍ଣ୍ଣି ଜେନେରାଲ ଦାୟିତ୍ୱରେ ଥିଲେ। ବରିଷ୍ଠ ଓକିଲ ମୁକୁଲ ରୋହତଗୀଙ୍କ ଦମଦାର ଯୁକ୍ତି ବଳରେ ଆର୍ୟନ୍ ବେଲ୍ ପାଇଥିବା ବି ଟାଉନ୍ରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ଇନ୍ପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।